ଭଲ ଭଲ କା ଉପାଡ଼ିକି ଦିଅ। ତ ସବୁ ନେଇଯିବ ଆଉ। ଶୀଘ୍ର ଶୀଘ୍ର ଉପାଡ଼। ଯେତେବେଳେ ନାନୀ ଘରକୁ ଯାଉଛି ଖୁସିରେ ଟିକେ ଦେଶିକା ଧନିଆ ପତ୍ର ନେଇଯିବୁ। ପାଳ ସାର ନେଇଯିବୁ। ସେ ବନ୍ଧାକୋବିଟା ଭଲ କି ବନ୍ଧା ହେଇଛି ନା ବାନ୍ଧିଛି ନା କାହିଁ ଦେଖା। ତମର ତ ନବ ଏଠି ପଥର ତ କାଇଁ। ଛୋଟିଆ ଛୋଟିଆ ଫୁଲ ହେଇଛି ନା। ଏ ଛୋଟିଆ ଟେନସନ ଗୋଟେ ପଳେଇ ଯାଇଛି ଏବେ ଆରାମ ହିଁ ଆରାମ। ଓ